ଆମେ କାଚ ପାଜରୁ ଅନେକ କଥା ଦେଖୁଥିଲେ, କିଭଳି ଭାବରେ ଲୋକେ ରହୁଛନ୍ତି, ତାଙ୍କର ଜୀବନ ଜୀବିକା କ'ଣ, ବଞ୍ଚିବାର ଶୈଳୀ କ'ଣ। ଏଠି ମଧ୍ୟ ଲୋକେ ଅଛନ୍ତି, କିଛି ଜନବସତି ଅଛି, ତାଙ୍କ ସହିତ ମଧ୍ୟ ଆଲୋଚନା କରିବା। ସେଇ ଗାଁର ତ କୁହାଯାଉଥିଲା କି ଅନେକ ବର୍ଷ ଧରି ଲୋକେ ସେଠି ସମସ୍ୟା ସହିତ ଯୁଝୁଛନ୍ତି, ଏଠିକାର ଲୋକେ କେମିତି କ'ଣ ଅଛନ୍ତି, ତାଠାରୁ ଟିକେ ଉନ୍ନତିରେ ଅଛନ୍ତି ନା ସେଇ ସମାନ ସ୍ଥିତି? ନା, ନିଶ୍ଚିତ ଭାବରେ ତ ଯେହେତୁ କଣ୍ଡରା କାଚ ଗୋଟିଏ ଏରିଆ, ପାଖାପାଖି ଏରିଆ, ପାହାଡ଼ିଆ ଏରିଆ, ତା ସ୍ଥିତି ଯାହା ଏଇଆ ସ୍ଥିତି ମଧ୍ୟ ସେଇଆ। ଦୀର୍ଘ 450 ବର୍ଷ ପୂର୍ବରୁ ଏଇ ବସ୍ତିଟା ଅଛି, ଯାହାଟା ମାନେ ଆମେ ଗୋଟେ ଅନୁସନ୍ଧାନର ଲକ୍ଷ୍ୟ କରିଥିଲେ, ଗୋଟେ ଆସିଥିଲେ ଗୋଟେ ରିସର୍ଚ୍ଚ ପାର୍ଟି, ଯେଉଁଟା ଗୋଟେ ଆମର ଗୋଟେ ଯେଉଁ ମାପ ତାମ୍ବି ଗୋଟେ ବାହାରିଥିଲା, ଯେଉଁଟା ମାନେ 450 ବର୍ଷ ତଳର। ଆଉ ଆଉ ଗୋଟେ ସବୁଠୁ ବଡ଼ ଆଶ୍ଚର୍ଯ୍ୟ ଜିନିଷ ଆପଣ ମାନେ ଇଏ ହେବେ, ଆମ ଯେଉଁ ଏରିଆ ପରିସର ଭିତରେ କୌଣସି ଗୋଟେ କରଡ଼ା ଗଛ ଆପଣ ପାଇବେନି, ଆମ ଏରିଆ ବାହାରେ ପାଇବେ କିନ୍ତୁ ତା ଭିତରେ ପାଇବେନି। ଆଚ୍ଛା, କାହିଁକି ମାନେ କରଡ଼ା ଗଛ ପାଇବେନି, କ'ଣ ତାର ରହିଛି? ବୋଧେ ଏଇ ଯେଉଁ ଆମ ଠାକୁରାଣୀ ଅଛନ୍ତି, ସେ ଠାକୁରାଣୀଙ୍କର ବୋଧେ ସେଇ କିଛି ଗୋଟେ ସେଇ ଅଲୌକିକ ଶକ୍ତି ଅଛି, ନିଶ୍ଚିତ ଅଛି। ସେଇଥିରେ ଆମ ଏରିଆ ବାହାରେ ଗଛ ପାଇବେ କିନ୍ତୁ ଏରିଆ ଭିତରେ ଗଛ ପାଇବେ। ସାର୍, ଯେତେବେଳେ ଆମେ ଆସୁଥିଲୁ ଏଇ ପାହାଡ଼ ଦେଇକି ଆସୁଥିଲୁ, ଆମେ ରାସ୍ତା କଥା ଚିନ୍ତା କରୁଥିଲୁ, କାହିଁକି ରାସ୍ତା ହେଉନି, ଯାହା ଲାଗୁଥିଲା ରାସ୍ତାଟି ଫରେଷ୍ଟ ଡିପାର୍ଟମେଣ୍ଟର, ତ ଫରେଷ୍ଟ ଡିପାର୍ଟମେଣ୍ଟ ବୋଧେ ଚଳପ୍ରଚଳ କରୁଛନ୍ତି, ତ ଏଇ ରାସ୍ତାକୁ କେମିତି ମାନେ ଏଇ ରାସ୍ତା କାହିଁକି ତିଆରି ହେଇପାରୁନି ବର୍ଷ ବର୍ଷ ଧରି, ନା ମଝି ମଝିରେ କେବେ କେବେ ତିଆରି ହେଇଛି ବୋଲି ମଧ୍ୟ ଆମେ ଲୋକଙ୍କ ସହ ଶୁଣୁଥିଲୁ, 2006 ଥରେ ରାସ୍ତା ତିଆରି ହେଇଥିଲା ବୋଲି କୁହାଯାଉଥିଲା, ତ ରାସ୍ତା କାମରେ କିଛି ଘୋଟାଲା ହେଉଛି ନା କାହିଁକି, ଏଇ ଜିନିଷଟା କ'ଣ ପାଇଁ? ଏଇଟା ନିଶ୍ଚିତ ଭାବରେ ଆମେ ଗୋଟିଏ କଥାକୁ ଲକ୍ଷ୍ୟ କରିବା, ଜିଲ୍ଲା ପ୍ରଶାସନିକ ଆର ରାଜନୈତିକ ୟାର ଉପରେ କୌଣସି ପ୍ରକାର ଗୁରୁତ୍ୱ ରହୁନି। ଆମର ଗାଁକୁ ରେଭିନ୍ୟୁ ରୋଡ଼ ନାହିଁ, ଆମେ ୟା ପୂର୍ବରୁ ବାରମ୍ବାର ଆର୍ଡି ରୋଡ଼ ପାଇଁ ଡିମାଣ୍ଡ କରି ଆସିଛୁ। ଯେଉଁ ଘାଟି ରାସ୍ତାଟା ହେଇଛି, ସେ ଘାଟି ରାସ୍ତାଟା ପ୍ରତିବର୍ଷ ଫରେଷ୍ଟ ବାଲା ତାକୁ ରିପେୟାରିଂ କରିଦେଉଛନ୍ତି, ଯାହାଦ୍ୱାରା କି ବର୍ଷା ଦିନେ ଧୋଇ ନେଉଛି। ଯଦି ସ୍ଥାୟୀ ରାସ୍ତା ପାଇଁ ଚିନ୍ତା କରାଯାଆନ୍ତା, ମାନେ ତାକୁ ଆର୍ଡିକୁ ହସ୍ତାନ୍ତର କରାଗଲେ ଆମର କଂକ୍ରିଟେଡ୍ ହେଇ ପିଚୁ ହେବ, ତାପରେ ଡ୍ରେନେଜ୍ ହେଇକି ଯଦି ପାହାଡ଼ କଟା ହେଇକି ଯଦି ହେବ ବୋଲେ କମ୍ପ୍ଲିଟ୍ ହେଇପାରିବ, ତାପରେ ଆମର ସମସ୍ୟାର ଦୂର ହେଇପାରିବ। ସାର୍, ଟିକେ ଅଟକେଇବି, ସାର୍ ଫରେଷ୍ଟ ରୋଡ଼ର କଥା ଆସୁଛି, ଫରେଷ୍ଟ ରୋଡ଼ ଏଇଥିପାଇଁ ହେଇଥାଏ କି ଯେତେବେଳେ ଏଠୁ କାଠ ଯାଇଥାଏ, ଯେଉଁ କାଠ ଗୁଡ଼ା ନଷ୍ଟ ହେଉଥାଏ ତାକୁ ନିଲାମ କରିବା ପାଇଁ ମଧ୍ୟ ଏଠୁ କାଠ ଯାଇଥାଏ, ତ ସମସ୍ତଙ୍କର ମଧ୍ୟ ଗୋଟେ କଥା ଥାଏ କି ଯଦି ରାସ୍ତା ଭଲ ହେଇଯିବ, ଗାଁ ଲୋକେ ଲୋକଙ୍କୁ କାଠ ଚୋରି କରିବାରେ ଅଧିକ ସାହାଯ୍ୟ କରିବେ, ସେମିତି କିଛି ରହିଛି? ନାଇଁ ନାଇଁ, ଆମେ ଚୋରିକି ପ୍ରଶ୍ରୟ ଦେଉନୁ, କେବଳ ତାଙ୍କର କାଠ ନେଲେ ତ ସେମାନେ ତାଙ୍କ ଡିପାର୍ଟମେଣ୍ଟ ସେତିକି ରହିଲେ, ତାପରେ ରୋଡ଼ କଥା କିଏ ପଚାରେ। କିନ୍ତୁ ମୁଁ ଜାଣିବା କେତେରେ, ମୁଁ ଯାହାକି ଅନୁଭୂତି କରୁଛି, ଗଭର୍ଣ୍ଣମେଣ୍ଟ ତା'ର ପ୍ରଫିଟ୍ ପାଇବା ପାଇଁ ଅନ୍ୟ ଜାଗାରେ ସେଇଟା ଇନଭେଷ୍ଟମେଣ୍ଟ କରୁଛନ୍ତି, କିନ୍ତୁ ଏଇଠିକାର ଯେଉଁ ପଇସାଟା ଏଇଠି ଯଦି ୟୁଟିଲାଇଜ୍ ଯଦି କରନ୍ତା ସେତିକି ପଇସାରେ ଆମର ରୋଡ଼ଟା ଅତି ଭଲ ହୁଅନ୍ତା। ଆଚ୍ଛା ସାର୍, ମୁଁ ଗୋଟେ କଥା ଆଉ ଗୋଟେ ବି କଥା ପଚାରିବି, ଇଲେକ୍ସନ୍ ଟାଇମ୍ ଆସେ, ନେତା ମନ୍ତ୍ରୀ ଏଇ ଗାଁକୁ ଆସନ୍ତି ନା ସେମାନେ ଆସିକି ବିଭିନ୍ନ ପ୍ରକାର ଅମୁକ ଭୋଟ ଦିଅ, ସେ କହିବ ଯୋଉ ପାର୍ଟି ଆସିବ ସେ ମତେ ଦିଅ, ସେ କହିବ ମତେ ଦିଅ, ଏତିକି ସରିଲା ପରେ ଏପରେ ଆଉ ତାଙ୍କର ବାବୁ ମାନଙ୍କୁ ଯାଇ କହିଲେ ଆପଣ ରୋଡ କଥା ଆପଣ କୁହାଯାଇଥିଲା କଣ ହେଲା। ହଁ ଦେଖ, ଆଚ୍ଛା ବର୍ତ୍ତମାନର ଯିଏ ଆପଣଙ୍କର ବିଧାୟକ ରହିଛନ୍ତି, ଏମପି ରହିଛନ୍ତି, ସେମାନେ କେବେ କେବେ ଗାଁକୁ ଆସିଛନ୍ତି ନା ନାଇଁ? ଆଚ୍ଛା, ଅମାଦ ବାବୁ ଯୋଉ କହୁଛନ୍ତି 2 ଥର ଆସିଛନ୍ତି ଗାଁକୁ, ଏତେ ଥର ଆସିଲା ପରେ ତା କ'ଣ ମାନେ ଦେଇକି ଯାଆନ୍ତି, ପ୍ରତିଶ୍ରୁତି କ'ଣ ଦିଅ? ହଁ, ରାସ୍ତା କରିଦେବୁ, ଇଏ କରିଦେବୁ, ସେ କରିଦେବୁ, ବିଭିନ୍ନ ପ୍ରକାର କଥା କହିକି ଯାଉଛନ୍ତି ସବୁ, କିନ୍ତୁ କୌଣସି ଲୋକ ରାସ୍ତା ବି କରୁନାହାନ୍ତି। ସାର୍, ତା ମାନେ କ'ଣ, ଆମେ ଯଦି କହିବା ପ୍ରତିଶ୍ରୁତି ସବୁବେଳେ ପାଣିର ଗାର, ନିଶ୍ଚିତ ଭାବରେ ଆମେ କହିବା ପ୍ରତିଶ୍ରୁତି ପାଣିର ଗାର। ଆଜି ଯେଉଁ ଯେତିକିଟା ମଧ୍ୟ କାମ ହେଇଛି ଏଇ ଗାଁ ଲୋକଙ୍କର ସହଯୋଗରେ ସଂଘର୍ଷରେ ହିଁ ହେଇଛି, କିନ୍ତୁ ଇଚ୍ଛାଶକ୍ତି ଅଭାବ ମାନେ ପ୍ରଶାସନିକ ହଉ କିମ୍ବା ରାଜନେତାଙ୍କର ହଉ, ଏଇଠି ନିଶ୍ଚିତ ଭାବରେ ଆମ ପ୍ରତି ଅବହେଳା ତାଙ୍କର ରହିଛି, ଯାହାଦ୍ୱାରା କି ଆମ ଗାଁକୁ ଆଜି ପର୍ଯ୍ୟନ୍ତ ଚାରିଆଡ଼େ ନିନ୍ୟୁମା ଯେ ନଗଡ଼ା ନଗଡ଼ା, ଆପଣ ତ ନିଜେ ଆଜି ରାସ୍ତାରେ ଆସିଛନ୍ତି, ନଗଡ଼ାଠୁ କିଛି କମ୍ ନୁହେଁ ଆମ ଗାଁ। ରାସ୍ତା ସ୍ଥାୟୀ ରାସ୍ତା ଦରକାର, ଯଦି ସ୍ଥାୟୀ ରାସ୍ତା ନ ହୁଏ, ଏଇ ଯେଉଁ ଆପଣ ପଞ୍ଚାୟତ ନିର୍ବାଚନ ଆସୁଛି, ସମ୍ଭବତଃ ପଞ୍ଚାୟତ ନିର୍ବାଚନକୁ ଆମେ ଭଣ୍ଡୁ ନିଶ୍ଚିତ ଭାବରେ ଆମେ ଚାରିଖଣ୍ଡ ଜଙ୍ଗଲ ଏରିଆ ଲୋକ କରିବୁ। ବର୍ଷ ବର୍ଷ ଧରି ଏମାନେ ରାସ୍ତା ଗୋଟିଏ ପାଇଁ ସଂଘର୍ଷ କରିଛନ୍ତି, ଆଉ ମନରେ ବର୍ତ୍ତମାନ ଏତେ କ୍ରୋଧ ରହିଛି ଯେ ଆଗାମୀ ଦିନରେ ଯଦି ପଞ୍ଚାୟତ ଇଲେକ୍ସନ୍ ଯେତେବେଳେ ହେବ ସେହି ସମୟରେ ଆଉ ଭୋଟ୍ ଦେବା ପାଇଁ ମଧ୍ୟ ଏମାନେ ପ୍ରସ୍ତୁତ ନାହାନ୍ତି, ତ ନିହାତି କେଉଁଠି ନା କେଉଁଠି ସରକାରଙ୍କ ପାଖରେ ଏ କଥା ପହଞ୍ଚିବା ଦରକାର, କାରଣ
ରାସ୍ତା ଗୋଟିଏ ପାଇଁ ଏମାନଙ୍କ ପାଖରେ ସବୁ ଯୋଜନା ପହଞ୍ଚି ପାରୁନାହିଁ, ଆଉ ଏମାନେ ସ୍ୱାସ୍ଥ୍ୟଠାରୁ ଶିକ୍ଷା ପର୍ଯ୍ୟନ୍ତ ସବୁଠାରେ ଏମାନେ ବଞ୍ଚିତ ହୋଇକି ରହୁଛନ୍ତି।